ସେ ଚୁଟି ପାଇଁ କେଉଁ କେଉଁ ତେଲର ଆବଶ୍ୟକତା ରହିଛି, ଆମେ କେତେ ଦିନ ବ୍ୟବଧାନରେ ତେଲ ବ୍ୟବହାର କରିବା ଉଚିତ ନା ନାହିଁ, ପ୍ରତିଦିନ ଆମେ ଚୁଟି ପାଇଁ ତେଲର ଆବଶ୍ୟକତା ରହିଛି? ଦେଖନ୍ତୁ, ନଡ଼ିଆ ତେଲ ମାନେ ନଡ଼ିଆ ତେଲ ପୂର୍ବରୁ ମୁଁ କହିବି ତେଲର କ'ଣ ଉପାଦାୟତା ଅଛି, ମାନେ କ'ଣ ତାର ବେନିଫିଟ୍। ବହୁତ ଲୋକ ଭାବନ୍ତି କି ତେଲ ଲଗେଇଲେ ଚୁଟି ଝଡ଼ିବାଟା କମିଯିବ, ସେଇଟା କିଛି ଦୂର ସତ। କେମିତି ନା, ମାନେ ଯେଉଁମାନଙ୍କର ଚୁଟି ହେୟାର ସାଫ୍ଟର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଯେମିତି ମୁଁ କହିଲି ସ୍ପ୍ଲିଟ୍ ଏଣ୍ଡ୍ସ ଅଛି କି ତମର ହେୟାର ସାଫ୍ଟ କ୍ୱାଲିଟିରେ ଖରାପ ପ୍ରୋବ୍ଲେମ୍ ଅଛି, ସେଠି ତେଲଟା କାମ ଦେବ। ତେଲର ବେଶୀ କାମ କ'ଣ, ଏଇଟା ଗୋଟେ ପ୍ରକାର କଣ୍ଡିସନର ଭାବରେ କାମ କରେ। ଯେମିତି ଆପଣ ମୁଣ୍ଡ ଧୋଇକି ଯେତେବେଳେ ଗାଧାନ୍ତି, ମାନେ ସାମ୍ପୁ ନ କଲେ ବି ମଧ୍ୟ ତେଲ ମାନେ ଗାଧେଇବା ପୂର୍ବରୁ ଯଦି ଆପଣ ତେଲ ଲଗେଇଥିବେ ସେଇଟା ତାହେଲେ ଆପଣଙ୍କର ନ୍ୟାଚୁରାଲ କଣ୍ଡିସନର ଭାବରେ କାମ କରିବ। ତ ସେଥିପାଇଁ କଣ୍ଡିସନରର କାମ କ'ଣ, ହେୟାରର ଯେଉଁ ସାଫ୍ଟ ଅଛି ତା'ର ଚାର୍ଜଟାକୁ ବାଲାନ୍ସ କରିକି ରଖିବ, ଯାହାଦ୍ୱାରା କି ଆପଣଙ୍କର ହେୟାରଟା ସ୍ମୁଥ୍ ହୁଏ। ଚୁଟି ଯେତେବେଳେ ଆପଣ କୁଣ୍ଡାନ୍ତି ସେତେବେଳେ ଆପଣଙ୍କର ଚୁଟିଟା ସହଜ ଭାବରେ କୁଣ୍ଡେଇ ହୁଏ। ତ ହେୟାର ଅଏଲ୍ରେ ହେଉଛି ଏହା ଉପାଦାୟତା। ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି ନଡ଼ିଆ ତେଲ, ୟେସ୍, ନଡ଼ିଆ ତେଲ ଗୋଟେ ବହୁତ ଭଲ ଅପସନ୍। ବଟ୍ ତା ଛଡ଼ା ବି ଆପଣ ଚାହିଁଲେ କିଛି ଲୋକ ଆଲମଣ୍ଡ ଅଏଲ୍ ବ୍ୟବହାର କରନ୍ତି, ତା ଛଡ଼ା କିଛି କିଛି ଲୋକ ଅଛନ୍ତି ଆମର ମରା ନଡ଼ିଆ ତେଲ ବ୍ୟବହାର କରନ୍ତି, ରାଶି ତେଲ ବି ବ୍ୟବହାର କରନ୍ତି। ଏଗୁଡ଼ା କିଛି ଏଗୁଡ଼ା ଭଲ ଅପସନ୍ ୟୁଜ୍ କରିବା ପାଇଁ। ବଟ୍ ଅଏଲ୍ର ମାନେ କହିବାକୁ ଗଲେ ବେନିଫିଟ୍ ଖାଲି କଣ୍ଡିସନିଂ ପର୍ଯ୍ୟନ୍ତ ହିଁ ଲିମିଟେଡ୍। ଏମିତି ନୁହଁ କି ହେୟାର ଅଏଲ୍ ଲଗେଇଲେ ଆପଣଙ୍କର କୌଣସି ବି କାରଣ ଯୋଗୁଁ ଯଦି ହେୟାର ଫଲ୍ ହେଉଛି ସେଇଟା ବନ୍ଦ ହେଇଯିବ, ତାର କାମ ଅଳ୍ପ କିଛି ଦୂର ପର୍ଯ୍ୟନ୍ତ ହିଁ ଅଛି। ଜାଗା ଚେଞ୍ଜ କଲା ପରେ କିଛି, ସପୋଜ୍ ମୁଁ ଏ ଜାଗାରେ ରହୁଛି, ଏ ପାଣି ମୁଁ ୟୁଜ୍ କରୁଛି, ନେକ୍ସଟ ଆଉ ଗୋଟେ କେଉଁ ଜାଗାକୁ ଗଲେ ସେ ପାଣି ୟୁଜ୍ କଲି, କୁହନ୍ତି ଯେ ସେ ପାଣି ଯୋଗୁଁ ମୋର ହେୟାର ଫଲ୍ ହେଉଛି? ଆଉ ଗୋଟେ କଥା ସାର୍, ବହୁତ ଲୋକଙ୍କ ମାଇଣ୍ଡସେଟ୍ ଅଛି ଯେ ଆମେ ବେଶୀ ବାଟ ହେଲମେଟ୍ ଲଗେଇ ଯେହେତୁ ଗାଡ଼ି ଚଲାଉଛନ୍ତି, ତ ସେଇଟା ବି ଗୋଟେ କାରଣ ସାର୍। ପ୍ରକୃତରେ କ'ଣ ହେଲମେଟ୍ ଆଉ ଜାଗା ଚେଞ୍ଜ କଲେ ହେୟାର ଫଲ୍ ହୁଏ? ସାର୍, ମ୍ୟାଡ଼ାମ୍ ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ସତତ ନୁହଁ। ବେସିକାଲି କହିବାକୁ ଗଲେ ହେଲମେଟ୍ ଲଗେଇବା, ହେଲମେଟ୍ ଯୋଗୁଁ ଲଗେଇବା ଯୋଗୁଁ ଚୁଟି ଝଡ଼ିବା, ସେଇଟା ସତ କଥା ନୁହଁ। ଚୁଟି ଝଡ଼ୁଛି ଆପଣଙ୍କର ହରମୋନାଲ୍ ଇଫେକ୍ଟ ଯୋଗୁଁ ଚୁଟି ଝଡ଼ୁଛି। ପୁଅ ପିଲାଙ୍କର ହରମୋନ୍ ପ୍ରୋବ୍ଲେମ୍, ମାନେ ଯେମିତି ବୟସ ବଢ଼େ ହରମୋନାଲ୍ ଇନ୍ଫ୍ଲୁଏନ୍ସରେ ଚୁଟି ଝଡ଼ୁଛି, ଦ୍ୟାଟ୍ ଇଜ୍ ଓକେ। କିନ୍ତୁ ଆପଣଙ୍କର ହେଲମେଟ୍ ଲଗେଇବା ଯୋଗୁଁ ଚୁଟି ଝଡ଼େ ନାହିଁ। ଓକେ, ଏଇଟା କମ୍ ସେ କମ୍ କ୍ଲିୟର୍ ହେଇଯାଆନ୍ତୁ ଯେ ହେଲମେଟ୍ ଲଗେଇବା ଦ୍ୱାରା ଚୁଟି ଝଡ଼େନି, ଆପଣ ଜମା ବି ଓରେଡ଼ି ହୁଅନ୍ତିନି, ଯେଉଁମାନେ ବେଶୀ ଉଲ୍ଟା ହେଲମେଟ୍ ଲଗେଇଲେ ଆପଣ ବହୁତ ସୁରକ୍ଷିତ ରହିବେ ଓକେ। ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ସାର୍, ଆମ ଭଳି ଯେଉଁମାନେ ସ୍କ୍ରିନ୍ରେ ଆସୁଛନ୍ତି, ଆମକୁ ମେକଅପ୍ ବଗେରା ୟା ଚୁଟି ମାନେ ଚୁଟି ଷ୍ଟ୍ରେଟନିଂ କରିବାକୁ ପଡ଼ୁଛି, କ୍ଲିମ୍ପିଂ କରିବାକୁ ପଡ଼ୁଛି, ଡେଲି ଆମକୁ ହଟ୍ ଏୟାର ଆମ ଚୁଟିରେ ବାଜୁଛି, ତ ଯେଉଁମାନେ ସେଲିବ୍ରିଟି ବି ଗ୍ଲାମର ଲାଇଫ୍ ରହୁଛନ୍ତି ସେମାନେ ବି ସମାନ ଭାବରେ ଚୁଟି ଉପରେ ତାଙ୍କର ବହୁତ ପ୍ରଭାବ ପଡ଼େ ସାର୍। ଯେଉଁମାନେ ଏସବୁ କରୁଛନ୍ତି କେମିତି ମେଣ୍ଟେନ୍ କରିବେ ସାର୍, ୟା ପରେ ସେମାନଙ୍କୁ ଚୁଟି ପାଇଁ କ'ଣ ସବୁ ଟ୍ରିଟମେଣ୍ଟ କରିବା ଦରକାର? ବେସିକାଲି ଯେଉଁମାନେ କସମେଟିକ୍ ବେଶୀ ବ୍ୟବହାର କରୁଛନ୍ତି ହେୟାର ପାଇଁ, ଯେଉଁମାନେ ମଡେଲିଂ ଲାଇନ୍ରେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ଗ୍ଲାମର ଲାଇନ୍ରେ ଅଛନ୍ତି, ଆପଣ ଯେମିତି କହିଲେ ବହୁତ ଗୁଡ଼େ କେମିକାଲ୍ସ ସ୍ପ୍ରେ କରିବାକୁ ପଡ଼େ, ଲଗେଇବାକୁ ପଡ଼େ। ଦୁଇଟା ଜିନିଷ କରିବେ, ଶାମ୍ପୁ ଆଉ କଣ୍ଡିସନର, ଦୁଇଟା କହୁଛି ଆମର ରୁଟିନ୍ ହେଲ୍ଥ କେୟାର। ଶାମ୍ପୁ ଡିପ୍ କ୍ଲିନ୍ଜିଂ ଟାଇପ୍ର ଶାମ୍ପୁ ଗୋଟେ ଆସେ, ଯେଉଁଟାକି ଏଇ ପର୍ଟିକୁଲାର ଟାଇପ୍ର ହେୟାର ପାଇଁକି ଉଦ୍ଦିଷ୍ଟ, ଯେଉଁମାନେ ରେଗୁଲାରଲି କିଛି ମେକଅପ୍ ହେୟାର ମେକଅପ୍ ନେଉଛନ୍ତି ଓକେ, ତା ସାଙ୍ଗରେ କଣ୍ଡିସନିଂ ବି କରିବା ଉଚିତ। କଣ୍ଡିସନିଂ ସେମିତି ଡିପ୍ କଣ୍ଡିସନର ବି ଅଛି, ଯେଉଁଟାକି ୟୁଜ୍ କରିବା ଦ୍ୱାରା ଆପଣଙ୍କର ହେୟାରଟା ସ୍ମୁଥ୍ ରହିଥାଏ, ଆଉ ସେଇଟା ମାନେ ହେୟାର ବେଶୀ ଡ୍ୟାମେଜ୍ ହେବାରୁ ବଞ୍ଚିତ ହୋଇଥାଏ। ମାନେ ହେୟାରଟାକୁ ଆମକୁ ବଞ୍ଚାଇବାର ଅଛି, ବାରମ୍ବାର କେମିକାଲର ପ୍ରଭାବରୁ ବଞ୍ଚାଇବାର ଅଛି।